ଗୋଟିଏ ସହରରେ ମଟୁ ଏବଂ ପତଲୁ ରହୁଥିଲେ। ସେମାନଙ୍କର ଗୋଟିଏ ପୁଅ ମଧ୍ୟ ଥିଲା। ଦିନେ ପତଲୁ କହିଲା, ଟିକେ ଶୁଣିବା, ମୋର ଗୋଟିଏ ସ୍ୱପ୍ନ ଅଛି। ମୁଁ ପାଠ ପଢ଼ି SDM ଅଫିସର ହେବାକୁ ଚାହେଁ। କ'ଣ ଆପଣ ମୋତେ ପାଠ ପଢ଼ାଇବେ? ତାପରେ ମଟୁ କହିଲା, ମୁଁ ତୁମକୁ ବହୁତ ଭଲ ପାଏ, ତୁମ କଥାରେ ମୁଁ କେମିତି ମନା କରିବି। ତୁମର ଯାହା ଇଚ୍ଛା ଅଛି ମୋତେ ସେଇଆ ଇଚ୍ଛା। ମୁଁ ତୁମକୁ ନିଶ୍ଚୟ ପାଠ ପଢ଼ାଇବି ଆଉ SDM ଅଫିସର ନିଶ୍ଚୟ ବନାଇବି। ମଟୁ ପତଲୁ ପାଇଁ ବହୁତ କଷ୍ଟ କଲା। ଆଉ ଗୋଟେ ଅଫିସରେ ଚପରାସି ଥିଲା। ସେ ଯେଉଁ ପଇସା ଇନକମ୍ କରୁଥାଏ ସେ ପତଲୁକୁ ଦେଉଥାଏ ଆଉ କହୁଥାଏ, ତୁମେ ଏହି ପଇସାରେ ପାଠ ପଢ଼। ଦିନେ ପତଲୁ SDM ଅଫିସର ବନିଗଲା। ତାପରେ ପତଲୁ ନିଜକୁ ବଡ଼ ବୋଲି ଭାବିଲା ଆଉ ମଟୁକୁ ଭଲ ମଧ୍ୟ ପାଇଲା ନାହିଁ। ମଟୁକୁ ପତଲୁ ସବୁବେଳେ କଥା କଥାରେ ଗାଳି ଦେଉଥିଲା। ପତଲୁ ତା ଅଫିସର ଗୋଟିଏ ଅଫିସରକୁ ଭଲ ପାଇଲା ଆଉ ଦିନେ ସେଇ ଅଫିସରକୁ ତା ଘରକୁ ନେଇ ଆସିଲା ଆଉ କହିଲା, ଶୁଣ ମଟୁ, ମୁଁ ହେଉଛି ଗୋଟିଏ SDM ଅଫିସର ଆଉ ତୁ ହେଉଛୁ ଗୋଟିଏ ସାଧାରଣ ଚପରାସି। ଗୋଟିଏ SDM ଅଫିସରର ସ୍ୱାମୀ ଗୋଟିଏ ଚପରାସି କେମିତି ହୋଇପାରିବ? ତେଣୁ ତୁ ଏ ଘରୁ ଚାଲିଯା, ମୁଁ ଏଠି SDM ଅଫିସର ସହିତ ଏଇ ଘରେ ରହିବି, ମୋତେ ତୋର ଆଉ ଦରକାର ନାହିଁ। ତାପରେ ମଟୁ ରାଗିଯାଇ ପୋଲିସ ଷ୍ଟେସନରେ କେସ୍ କରିଦେଲା। ତାପରେ ପୋଲିସ ତାର ଇନଭେଷ୍ଟିଗେସନ୍ କଲା। କିଛି ଦିନ ଇନଭେଷ୍ଟିଗେସନ୍ ପରେ ପୋଲିସ ସତ ଘଟଣା କ'ଣ ଜାଣିପାରିଲା। ପତଲୁର SDM ଚାକିରି ଚାଲିଗଲା। ତା ସହିତ ଆସିଥିବା SDM ଅଫିସର ଜନ୍ର ବି ଚାକିରି ଚାଲିଗଲା। ଜନ୍ ମଧ୍ୟ ପତଲୁକୁ କହିଲା, ତମ ପାଇଁ ମୋର ଚାକିରି କଲା, ମୋ ପାଖରୁ ଆଉ କେବେ ବି ଆସିବ ନାହିଁ, ଗେଟ୍ ଆଉଟ୍। ମଟୁ ଆଉ ଗୋଟିଏ ବାହା ହେଲା। କିଛି ଦିନ ପରେ ପତଲୁ ମଟୁ ଘରକୁ ଆସିଲା। କିନ୍ତୁ ମଟୁ ପତଲୁକୁ କହିଲା, ବାହାରି ଯାଅ ମୋ ଘରୁ, ଧକବା ସ୍ତ୍ରୀ ଲୋକ,